ମୁଁ ଶ୍ରୀକାନ୍ତ କୁମାର ପଟ୍ଟନାୟକ ଅବକାରୀ ନିରୀକ୍ଷକ ପାରାଦୀପ ରେଞ୍ଜ। କାଲି ଆମର ଏକ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ଗୋଟେ ରେଣ୍ଟେଡ୍ ଘରେ ଆମର ଅମ୍ବିକାପଡ଼ାରେ ଗୋଟେ ରେଣ୍ଟେଡ୍ ଘରେ 2 ଜଣ ବ୍ୟକ୍ତି ରହି ସେଠି ନକଲି ମଦ ପ୍ରସ୍ତୁତ କରିବାର ଖବର ପାଇ ସଙ୍ଗେ ସଙ୍ଗେ ଆମର ଷ୍ଟାଫଙ୍କ ସହିତ ସେଠି ଯାଇଥିଲୁ। ସେଠି ଜଣେ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ତାଙ୍କଠାରୁ ନକଲି ମଦ ପ୍ରସ୍ତୁତ କିଛି ନକଲି ଡୁପ୍ଲିକେଟ୍ ମଦ କିଛି ଆବଶ୍ୟକୀୟ ଉପକରଣ ମଦ ପାଇଁ ପ୍ରସ୍ତୁତ ଆବଶ୍ୟକୀୟ ଉପକରଣ ଜିନିଷ ବି ସିଜ୍ କରାଯାଇଥିଲା। ତା ସହିତ ଆମର ଡ୍ୟୁଟି ପେଡ୍ ମାଲ୍ ବି କିଛି ଧରାଯାଇଥିଲା ଏବଂ ସେଇ ଆକ୍ୟୁଜ୍ ନାଁ ହେଉଛି ଅନିଲ ସାମଲ ଏବଂ ତାଙ୍କର ଷ୍ଟେଟମେଣ୍ଟରେ ଆମର କାଲି ଆମର 18 ବାଙ୍କି ଫରେନିକ ଦୋକାନରେ ଏକ ବ୍ୟକ୍ତି ଏଠି ଅଥରାଇଜ୍ ସେଲ୍ସମ୍ୟାନ୍ ଅଛନ୍ତି ଏବଂ ଏଠି ଆସି ବି ଆମେ 6 ଗୋଟି ଡୁପ୍ଲିକେଟ୍ ଇଏଲ୍ ଥିବାକୁ ଯାଞ୍ଚ କରିଥିଲୁ ଏବଂ ତାକୁ ଆମେ କେମିକାଲକୁ ପଠାଇଛୁ ଏବଂ କେମିକାଲ ରିପୋର୍ଟ ଆସିଲା ପରେ ଜଣାଯିବ। ତେଣୁ ଆମର କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମର ଟେମ୍ପୋରାରୀ ଆଜି ଦୋକାନ ସିଲ୍ କରାଯାଉଛି। ଆଡ଼ିସନାଲ୍ ତହସିଲଦାର ମ୍ୟାଡ଼ାମ୍ ପାୟଲ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଆଇଛନ୍ତି ଏବଂ ତାଙ୍କ ସମ୍ମୁଖରେ ଆଜି ଦୋକାନ ସିଲ୍ କରାଯିବ। ଦୋକାନ ଜଣେ ବ୍ୟକ୍ତି ଯାହାକି ସମ୍ପୃକ୍ତ ଥିଲେ ଯିଏକି ସେମାନେ 2 ଜଣ ମିଶିକି ସେ ରେଣ୍ଟେଡ୍ ଘରେ ରହୁଥିଲେ ଏବଂ ଆକ୍ୟୁଜ୍ର ଅନିଲ ସାମଲର ଷ୍ଟେଟମେଣ୍ଟରୁ ସେ ବ୍ୟକ୍ତିଙ୍କୁ ଆମେ ବି କାଲି ସେଠୁ ଗିରଫ କରୁଛୁ ସେ ଦୋକାନରୁ। ବିଗତ କିଛି ଦିନ ହେଲା ଏଠି ସେଇ ଆମର ପାରାଦୀପ ଅଞ୍ଚଳରେ ଚାଲୁଥିଲା ଏବଂ ସେମାନେ ବି କେନ୍ଦ୍ରାପଡ଼ା ଅଞ୍ଚଳରେ କିଛି ଆବଶ୍ୟକ ଉପକରଣ ଆଣି ଏଠି ପ୍ରସ୍ତୁତ କରି ବିକ୍ରି କରୁଥିଲେ ଆଉ। ନାଇଁ ସେମାନେ ଗ୍ରାମାଞ୍ଚଳ ଅଞ୍ଚଳରେ କିଛି ପାରାଦୀପ ଗ୍ରାମାଞ୍ଚଳ ଅଞ୍ଚଳରେ କିଛି କେନ୍ଦ୍ରାପଡ଼ା ଅଞ୍ଚଳକୁ ବି ସେମାନେ ଦିଆଦି କରନ୍ତି ଆଉ। ନାଇଁ ଆମର ପୁରା ପ୍ରତି ମାସରେ ଆମର ସମସ୍ତେ ଆମର ଅଫିସର ମାନେ ସବୁ ଗୁଡ଼ାକ ଦୋକାନ ଚେକ୍ କରାଯାଉଛି ଆଉ ପ୍ରତ୍ୟେକ ଦୋକାନକୁ ପ୍ରତି ମାସରେ ଆମର ଅଫିସର ମାନେ ଯାଇକି ଚେକ୍ କରୁଛନ୍ତି ଆଉ ଏଇ କେସ୍ ବାବଦକୁ ଭବିଷ୍ୟତରେ ଯିଏ ବି ସମ୍ପୃକ୍ତ ଥିବେ ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇନା ଟେମ୍ପୋରାରୀ ବନ୍ଦ କରାଯାଇଛି। କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶରେ ଟେମ୍ପୋରାରୀ ବନ୍ଦ କରାଯାଇଅଛି ଆଉ ତାପରେ ଜଣାପଡ଼ିବ।